ଅମ୍ବିକାସ ଠାରୁ ଦୂରରେ ବଣ୍ଡାଗୁଡ଼ା। କୋରାପୁଟ ମସ୍ତିପୁର ପଞ୍ଚାୟତରେ ବଣ୍ଡାଗୁଡ଼ା ପାହାଡ଼ଖେରା ଗାଁରେ ବସବାସ କରନ୍ତି 90 ପରିବାର। ହେଲେ ଏ ପର୍ଯ୍ୟନ୍ତ ଏହି ଅଞ୍ଚଳବାସୀଙ୍କ ନିକଟରେ ଯୋଜନା ଅପହଞ୍ଚ। ଗାଁରେ ପାନୀୟ ଜଳର ଘୋର ସଙ୍କଟ। ଗାଁରୁ 1 କିଲୋମିଟର ପାହାଡ଼ ତଳକୁ ହାଣ୍ଡି ବାଲ୍ଟି ଧରି ଯିବାକୁ ପଡ଼ୁଛି ପାଣି ସଂଗ୍ରହ କରିବା ପାଇଁ। 5ଟି ନଳକୂପ ଅଛି, ମାତ୍ର ସେଥିରୁ 4ଟି ଅଚଳ। ଗୋଟିଏ ନଳକୂପରେ ଯାହା ପାଣି ମିଳୁଛି ସେଥିରେ ମେଣ୍ଟୁଛି ବଣ୍ଡାଗୁଡ଼ା ବାସୀଙ୍କ ଶୋଷ। ପାଣି ପାଇ ଆସିଥିଲୁ ଆଜ୍ଞା, ଆମର ପାଣି ତ ବହୁତ ଗଳିଆ ପାଣି, ଆଉ ଖରା ତ ହେଇନାହିଁ, ଅଧା ଖରାରେ ଏକା ଏତେ ପାଣି ସର୍ଟେଜ, ଆଉ ବହୁତ ଖରା ଯଦି ହେବ ବୋଲେ ପାଣି ଶୁଖିଯିବ ବୋଲେ ଆମେ କେଉଁଠାରୁ ପାଣି ଧୁଆଧୁ ପୋଛା କରିବୁ? ଗାଁରେ 90 ଲୋକ ରହୁଛୁ, ବିଲ ପାଣିରେ ଆସିଛୁ, ଯଦି ଏବେ ଧାନ ଯାକ ଲଗେଇଛନ୍ତି ପାଣି ଯଦି ବାନ୍ଧିଦେବେ ବୋଲେ ଆମକୁ ବହୁତ ହଇରାଣ। ଟ୍ୟୁବୱେଲର ପାଣି 90 ଘରକୁ ପିଇବୁ କେମିତି, କି ଆଉ ଲୁଗାପଟା ସଫା କରି ଗାଧା ପିଧା ହେବୁ କେମିତି? ସେଥିରେ ବି ହାଣ୍ଡି ଧରି ପାଣି ଆଣିବା ପାଇଁ ଯିବୁ ବୋଲେ ଘଣ୍ଟା ଘଣ୍ଟା ମାରିଲା ପରେ ଏକା ହାଣ୍ଡି ପାଣି ବାହାରୁଛି। ଏ ପାଣି ପାଇଁ ଆସିଥିଲୁ ଯେ ପାଣି ତ ଅଳ୍ପ ପାଣି ଅଛି ଗୁଳିଆଟା। ସରକାର ତ ଆଜ୍ଞା ଆସିକିନା ଅନେକ ଯୋଜନା କହୁଛି, ଆରି ଭୋଟ୍ ମାଗି ନେଇଯାଉଛି। ଭୋଟ୍ ନହେବା ଆଗରୁ ଆସି ପାଣି ଦେବି, ଟ୍ୟୁବୱେଲ ଦେବି, ପାଇପ୍ ଦେବି, ରାସ୍ତା ଦେବି, ଘର ଦେବି, ସବୁ କହିଦେଉଛି, ଆରି ସେ ଭୋଟ୍ ସରିଗଲେ ଆରି ପଚାରି ଦେଖୁନାହିଁ। ଗାଁ ମୁଣ୍ଡରେ ଥିବା କାନ୍ଥରେ ଲେଖାଯାଇଛି ଆମ ଗାଁ ଆମ ବିକାଶ। ହେଲେ ଏଠି ବିକାଶ ବାଟ ବଣା, 90 ଘର ବସବାସ କରୁଥିବା ବେଳେ ଗାଁରେ ମାତ୍ର 12ଟି ପରିବାରକୁ ମିଳିଛି ଆବାସ ଗୃହ। ସଂଯୋଗ ହୋଇପାରିନି ପକ୍କା ରାସ୍ତା, ଏଭଳି ଅନେକ ସମସ୍ୟା ଘେରରେ ରହିଛନ୍ତି ବଣ୍ଡାଗୁଡ଼ା ଗ୍ରାମ ଲୋକେ। ଏବେ ନେତା ପ୍ରଶାସନ ଉପରେ ଭରସା ତୁଟିଥିବା କଥା କହୁଛନ୍ତି। ଏ ମାଞ୍ଜା ଧୁଆ କରିବା ପାଇଁ ବେଶୀ ଅସୁବିଧା ହେଉଛି ସାର୍, ଏ ନଦୀରେ ଆସିବା ପାଇଁ ଏକା ଅଧିକ ଅସୁବିଧା ହେଉଛି, ପାଣି ନେଇକି ରନ୍ଧାବଢ଼ା କରୁଛୁ। ସେ ଥିବା ଲୋକକୁ ଘର ଦେବ, ନଥିବା ଲୋକକୁ ଘର ଦେବ ନାହିଁ। ଭୋଟ୍ ମାତ୍ର ଆଗେ ଆସିବ, ଏ ନବୀନ ସରକାର ଆସିବ, କଂଗ୍ରେସ ସରକାର ଆସିବ, ବର୍ଷା ଦିନ ହେଲେ ଭିଜି ଚିଚି ଆସୁଛୁ ରହୁଛୁ। ସମସ୍ୟା କ୍ଷୀରରେ ବଣ୍ଡାଗୁଡ଼ା, ଦୁର୍ଗମର ପାହାଡ଼ ଜଙ୍ଗଲ ପାର କରିପାରୁନି ବିକାଶ। ସରକାରଙ୍କ ସବୁ ଯୋଜନା ସତେ ଯେମିତି ଏଠି ସାତ ସପନ। ଗ୍ରୀଷ୍ମ ଋତୁର ପାଦ ଥାପିଲାଣି, ବିଲ ପାଣିରୁ ଏବେ ବଣ୍ଡାଗୁଡ଼ା ଗାଁ ଲୋକ ପାଣି ପିଉଛନ୍ତି। 90 ପରିବାରକୁ 5 ନଳକୂପ, ଏ 5 ନଳକୂପରୁ 3 ଅଚଳ, 2 ନଳକୂପରେ ଭରସା କରୁଥିବା ଗାଁ ଲୋକ ଏବେ ବିଲ ପାଣିରେ ଭରସା କରୁଛନ୍ତି। ବିଧାୟକ ଆସିଲେ ନମସ୍କାର ବି କଲେ, ଭୋଟ୍ ବି ନେଇକି ଗଲେ, କିନ୍ତୁ ଶୁଦ୍ଧ ପାନୀୟ ଜଳ ଦେଇପାରିଲେ ନାହିଁ। ବିଲ ପାଣିରୁ ଅଳିଆ ଆବର୍ଜନା ପଡ଼ିଥିବା ପାଣିରୁ ସିଧା ବ୍ୟବହାର କରୁଛନ୍ତି ମାଆ ମାନେ, ଏବଂ ବଣ୍ଡାଗୁଡ଼ା ଲୋକମାନେ ଏବେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଦେହ ଖରାପ ହେଉଛି, ବାରମ୍ବାର ସେମାନେ ମେଡ଼ିକାଲ ଦ୍ୱାରସ୍ଥ ହେଉଛନ୍ତି। ଶୁଦ୍ଧ ପାନୀୟ ଜଳ ଯୋଜନା କାହା ସ୍ୱାର୍ଥରେ ଲାଗୁଛି ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି ବଣ୍ଡାଗୁଡ଼ା ଗାଁରୁ। ବଣ୍ଡାଗୁଡ଼ା ଗ୍ରାଉଣ୍ଡ ଜିରୋରୁ କ୍ୟାମେରାମ୍ୟାନ୍ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।